ଦେଇ ବସିଛନ୍ତି ବସ୍ତି ବାସିନ୍ଦା। ସେମାନଙ୍କୁ ମିଳୁନି ଜମି ଓ ପଟ୍ଟା। ହାତ ଗଣତିକୁ ଜାଗା ଦେଇ ସରକାର କରୁଛନ୍ତି କି ମିଛ ପ୍ରଚାର। ଓଡ଼ିଶା ଭାରତର ପ୍ରଥମ ରାଜ୍ୟ ଭାବେ ବସ୍ତି ବାସିନ୍ଦାଙ୍କୁ ଯୋଗାଇଛି ସ୍ଥାୟୀ ପଟ୍ଟା ଓ ଘର। ଘୋଷଣା କେତେ ସତ କେତେ ମିଛ। ପୌର ଫାଇଟର ମହାପ୍ରସଙ୍ଗ ଜାଗା ମିଶନ, ଜାଗା ବସ୍ତି ଆଉ ଭୋଟ। ଜାଗା ମିଶନକୁ ନେଇ ବିଜେଡିର ଜୋରଦାର ପ୍ରଚାର। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ଭୋଟ ପୌର ନିର୍ବାଚନରେ ନିର୍ଣ୍ଣାୟକ। ବସ୍ତି ଭୋଟ ଉପରେ ସବୁ ରାଜନୈତିକ ଦଳଙ୍କ ଆଖି। ହେଲେ ଜମିପଟା ପାଇବାରୁ ଏବେ ବି ବଞ୍ଚିତ ଅଛନ୍ତି ଲକ୍ଷ ଲକ୍ଷ ବସ୍ତି ଲୋକ। ଏହି ହେଉଛନ୍ତି ଢେଙ୍କାନାଳ ମ୍ୟୁନିସିପାଲିଟି 23 ନମ୍ବର ୱାର୍ଡର ସାବିତ୍ରୀ ପ୍ରଧାନ। 60 ବର୍ଷରୁ ଅଧିକ ସମୟ ହେଲା ଏହି ବସ୍ତିରେ ଚାଳ କୁଡ଼ିଆ ଘରେ ରହି ଆସୁଛନ୍ତି। ସରକାର କହିଲେ ଜାଗା ମିଶନରେ ଜମିର ପଟ୍ଟା ମିଳିବ। ପଟ୍ଟା ପାଇଁ ଅନେକ ଥର ମ୍ୟୁନିସିପାଲିଟି ଅଫିସକୁ ଦୌଡ଼ିଛନ୍ତି, କିନ୍ତୁ ମିଛ ପ୍ରତିଶ୍ରୁତି ଛଡ଼ା ତାଙ୍କୁ ଆଉ କିଛି ମିଳିନି ବୋଲି କହୁଛନ୍ତି ସାବିତ୍ରୀ। ସେପରି ୱାର୍ଡର ଶ୍ରୀମତୀ ପ୍ରଧାନ ମଧ୍ୟ ଆଜି ଯାଏ ପଟ୍ଟା ପାଇନାହାନ୍ତି। ଆଉ ଗରିବ ଲୋକ ଆମେ ବହୁତ ଅସୁବିଧାରେ ଚଳୁଛୁ। ହେଲେ ସାର୍ କହୁଛନ୍ତି ଇଲେକ୍ସନ୍, ମ୍ୟାଡ଼ାମ୍ କହୁଛନ୍ତି ଯେ ଇଲେକ୍ସନ୍ ପରେ ଦିଆହେବ ପଟ୍ଟା। ଆମେ ଧାଇଁ ଧାଇଁ ବହୁତ ଥର ଥକିଗଲୁଣି ସାର୍, ଆମେ ପଟ୍ଟା ଖଣ୍ଡେ ପାଇପାରୁନି। ସେମାନେ କହିଲେ ହଁ ମିଳିବ। ଆଚ୍ଛା, କିନ୍ତୁ ମିଳୁନି? ମିଳିନାହିଁ। ଆଚ୍ଛା, କେତେ ବର୍ଷ ଲାଇଟ୍ ରହିଲେଣି? ବରଷ ଏରା ଆମର 100 ବର୍ଷ ରହିଲୁ। ଆଚ୍ଛା, କ'ଣ କେମିତି? ଏମିତି ମୂଲ ସାହୁ କରିକି ଚଳୁଛୁ ଆଉ। ଆମେ ଚାହୁଁଛୁ ଘର ଖଣ୍ଡେ ଆସିଲେ କରିକି ଆମେ ଟିକେ ସୁଖରେ ଚଳିବୁ। ଆଚ୍ଛା, ଯେ କାଇଁ ପଟ୍ଟା ମିଳୁନି? ଏବେ ଆସନ୍ତୁ ଦେଖିବା ରାଜଧାନୀ ବସ୍ତିରେ ଜାଗା ମିଶନର ବାସ୍ତବତା। ଗତ ଡିସେମ୍ବରରେ ଜାଗା ମିଶନରେ ଯୋଡ଼ି ହେଲା ଭୁବନେଶ୍ୱର ମହାନଗର ନିଗମ। ସରକାର କହିଥିଲେ 6 ମାସ ଭିତରେ ସବୁ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ପଟ୍ଟା ମିଳିବ। ୱାର୍ଡ ନମ୍ବର 15ର ବସ୍ତିରେ ରହୁଥିବା ମହିଳାଙ୍କ କଥା ଶୁଣନ୍ତୁ। ନିର୍ବାଚନ ଆସିଲେ ପଟ୍ଟା ଦେବା କଥା କୁହନ୍ତି ନେତା, ଏଥର ବି କହିଛନ୍ତି। ହେଲେ 20 ବର୍ଷ ଧରି ରହୁଥିବା ଏହି ବସ୍ତି ବାସିନ୍ଦାଙ୍କୁ ପଟ୍ଟା ମିଳିନି। ନାହିଁ, ଆମକୁ ଏଠିକାର କିଛି ପଟ୍ଟା ମିଳିନି। ଆଜିକୁ ଆମେ ପ୍ରାୟ 20 ବର୍ଷ ହେଲାଣି ବସ୍ତିରେ ରହୁଛୁ, କିନ୍ତୁ ଆମର କିଛି ବି ସମସ୍ୟାର ସମାଧାନ ହେଉନି। ଆଉ ପଟ୍ଟା ତ ଆମମାନଙ୍କର କିଛି ବି ହେଇନି, ଆଉ ଏମିତି ହିଁ ଚଳୁଛୁ, ଆଉ ଏତେ ଅସୁବିଧାରେ ଅଛୁ ଏଇଠି ବହୁତ। ଏପଟେ ଜାଗା ମିଶନର ସଫଳତାକୁ ନେଇ ପ୍ରଚାରରେ ମାତିଛି ବିଜେଡି। ପୌର ନିର୍ବାଚନ ପ୍ରଚାର ବେଳେ ଜାଗା ମିଶନକୁ ପ୍ରମୁଖ ଅସ୍ତ୍ର କରିଛି ଶାସକ ଦଳ। ସମସ୍ତ ବସ୍ତି ବାସିନ୍ଦାଙ୍କୁ ରାଜ୍ୟ ସରକାର ଜମି ପଟ୍ଟା ପ୍ରଦାନ କରିଛନ୍ତି ବୋଲି ଘନ ଘନ ବିଜ୍ଞାପନ କରୁଛି, ତେଣୁ ବସ୍ତି ଭୋଟ ବିଜେଡି ସପକ୍ଷରେ ଯିବ ବୋଲି କହିଛି ଦଳ। ସେପଟେ ଜାଗା ମିଶନ ନାଁରେ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ନ ଦେଇ ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ସେମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ନବୀନଙ୍କୁ ଭଲ ପାଆନ୍ତି, କାରଣ ବସ୍ତି ବାସିନ୍ଦାଙ୍କୁ ଅଧିକାର ଦେବାରେ ଏବଂ ତାଙ୍କର ପାଇଁ ସର୍ବନିମ୍ନ ସୁବିଧା ଯୋଗାଇ ଦେବାରେ ନବୀନବାବୁଙ୍କ ସରକାର ହିଁ କାର୍ଯ୍ୟକ୍ରମ ନେଇଛି, ଏବଂ ତେଣୁ ଆମକୁ ଆଣିବା ଦରକାର ନାହିଁ, ସେମାନେ ଆମ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ବସ୍ତିକୁ ସ୍ଥାୟୀ ଜମି ପଟ୍ଟା ଦେଲେ ନାହିଁ। ଯେଉଁ ଜାଗା ମିଶନ କରିଥିଲେ ସେ ଜାଗା ମିଶନ ପୁରାପୁରି ଭାବରେ ଫେଲ୍ ହୋଇଛି, ତେଣୁ ବସ୍ତି ବାସିନ୍ଦାଙ୍କୁ ପ୍ରବଳ ମାତ୍ରାରେ ବିଜୁ ଜନତା ଦଳର ସରକାର ପ୍ରତାରଣା କରିଛନ୍ତି। ଏବେ ଯେତେବେଳେ ନିର୍ବାଚନ ଆସିଛି, ତାଙ୍କୁ ଧମକେଇକିରି ଭୋଟକୁ ଜବରଦସ୍ତି ଲୋକଙ୍କୁ ନେବା ପାଇଁ ଧମକଉଛନ୍ତି। କାହାକୁ ଦିଆଯାଇ ନାହିଁ ପଟ୍ଟା, ଦିଆଯାଇ ନାହିଁ, ସେ ନିଷ୍ଠା କାହିଁ କେଉଁଠି ହେଉନାହିଁ? ବାରମ୍ବାର ଭୋଟ ଆସୁଛି, ସେ ଭୋଟ ବେଳେ କଥା କୁହାଯାଉଛି ଯେ ସମସ୍ତଙ୍କୁ ଜାଗା ଯୋଗାଇ ଦିଆଯିବ, ବଢ଼ିଆ ଘର ଯୋଗାଇ ଦିଆଯିବ, ସେଗୁଡ଼ିକ କରାଯାଉ ନାହିଁ, ସେଇଥିପାଇଁ ଲୋକଙ୍କର ଏଇ ଅଭିଯୋଗ ଆସୁଛି। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଜମି ପଟ୍ଟା ଯୋଗାଇବା ପାଇଁ 2017ରେ ଓଡ଼ିଶା ବସ୍ତି ବାସିନ୍ଦାଙ୍କ ଭୂମି ଅଧିକାର ଅଧିନିୟମ ଆଣିଥିଲେ ରାଜ୍ୟ ସରକାର। ଲକ୍ଷ୍ୟ ଥିଲା ରାଜ୍ୟର ସମସ୍ତ ମ୍ୟୁନିସିପାଲିଟି ଓ ଏନ୍ଏସିରେ ଥିବା 1922 ବସ୍ତିର 186,000 ପରିବାରକୁ ଜମି ପଟ୍ଟା ପ୍ରଦାନ କରାଯିବ, ଆଉ ଏଥିପାଇଁ 200 କୋଟି ଟଙ୍କାର ବଜେଟ୍ର ମଧ୍ୟ ବ୍ୟବସ୍ଥା କରିଥିଲେ ସରକାର। ସହରାଞ୍ଚଳ ବିକାଶ ମନ୍ତ୍ରୀ ବିଧାନସଭାରେ ଦେଇଥିବା ତଥ୍ୟ ଅନୁଯାୟୀ 2021 ଡିସେମ୍ବର ମାସ ସୁଦ୍ଧା ମାତ୍ର 66,254 ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ଭୂମି ଅଧିକାର ପ୍ରମାଣପତ୍ର ମିଳିଛି। ତେବେ ପ୍ରମାଣପତ୍ର ସୀମିତ ରହିଛି ଜାଗା ମିଶନରେ। ପ୍ରମାଣପତ୍ର ପାଇବା ପରେ ବି ବସ୍ତି ବାସିନ୍ଦାଙ୍କୁ ମିଳିନି ପଟ୍ଟା। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁ, ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।